ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡ 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପୃଥ୍ୱୀରାଜ। ଏନେଇ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତେବେ ଗତ ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର କଳିଙ୍ଗ ବିହାର ବାସଭବନ ସମ୍ମୁଖରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ହୃଦାନନ୍ଦ ସାହୁ ନାମକ ବ୍ୟକ୍ତିଙ୍କୁ ତାଙ୍କର ଜମିର କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିଲେ ଏହି ଲାଞ୍ଚୁଆ ତହସିଲଦାର। ଏନେଇ ଧରାପଡ଼ିବା ପରେ ପୃଥ୍ୱୀରାଜଙ୍କ ଭୁବନେଶ୍ୱରରେ ଥିବା ବାସଭବନ ସହିତ ବେଗୁଡ଼ିଆଠାରେ ଥିବା କାର୍ଯ୍ୟାଳୟ ଏବଂ ତୁମୁଡ଼ିବନ୍ଧ ସ୍ଥିତ ପୈତୃକ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସ ଚୌକି। ଏ ରେଡ୍ ସମୟରେ ପୃଥ୍ୱୀରାଜଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ ଥିବା ଆକାଉଣ୍ଟ ଠାପ ହୋଇଛି। ଏଥିସହିତ ସମସ୍ତ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରାଯାଇଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।